ପରଲୋକରେ ବିଶିଷ୍ଟ ଗଳ୍ପିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି କଟକ ବାଦାମବାଡ଼ିସ୍ଥିତ ବାସଭବନରେ ଗତକାଲି ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ବୀଣାପାଣିଙ୍କ ବିୟୋଗରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। କଟକ ଶକ୍ତି ଚୌରାଠାରେ ଆଜି ସକାଳ 10:30 ସମୟରେ ତାଙ୍କର ଶେଷକୃତ୍ୟ ଅନୁଷ୍ଠିତ ହେବ। ରାଷ୍ଟ୍ରୀୟ ସମ୍ମାନ ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପାଟଦେଇ ଓ କସ୍ତୁରୀ ମୃଗ ଭଳି ସାହିତ୍ୟ କୃତି ବୀଣାପାଣିଙ୍କ ପ୍ରସିଦ୍ଧ ଆଣିଦେଇଥିଲା। ନିଜର କୃତି ପାଇଁ 2020 ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କ୍ଷୁଦ୍ର ଗଳ୍ପ କସ୍ତୁରୀ ମୃଗ ସବୁଜ ଅରଣ୍ୟ ପାଇଁ ବୀଣାପାଣି ମହାନ୍ତି 1968 ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କ୍ଷୁଦ୍ର ଗଳ୍ପ ପାଟଦେଇ ପାଇଁ 1990 ବୀଣାପାଣି ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବି ମିଳିଥିଲା। ପାଟଦେଇଙ୍କୁ ନେଇ ଦୂରଦର୍ଶନ ପକ୍ଷରୁ 1987 କସମ କସ ନାମରେ ସିରିଜ ବି ପ୍ରସ୍ତୁତ ହୋଇଥିଲା। ଏହାଛଡ଼ା ବିଶୁଭ ପୁରସ୍କାର, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓ ଶାରଳା ପୁରସ୍କାର ଭଳି ଅନେକ ପୁରସ୍କାରରେ ସେ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି। 1969 ରେଭେନ୍ସାରୁ ଅର୍ଥନୀତିରେ ସ୍ନାତକୋତ୍ତର ହାସଲ କରିଥିଲେ ବୀଣାପାଣି ମହାନ୍ତି। ଏହାପରେ ବିଭିନ୍ନ କଲେଜରେ ସେ ଅଧ୍ୟାପନା କରି 1992 କଟକ ଶୈଳବାଳା କଲେଜରୁ ଅବସର ନେଇଥିଲେ। ଏହି ପ୍ରଖ୍ୟାତ ଲେଖିକାଙ୍କ ଅନେକ କୃତି ଇଂରାଜୀ, ହିନ୍ଦୀ, କନ୍ନଡ, ମାଲାୟଲମ, ମରାଠୀ, ବଙ୍ଗାଳୀ, ଉର୍ଦ୍ଦୁ, ତେଲୁଗୁ ଓ ରୁଷିଆ ଭାଷାରେ ଅନୁବାଦ ହୋଇଛି। ତାଙ୍କର କ୍ଷୁଦ୍ର ଗଳ୍ପକୁ ନେଇ ଅନ୍ଧକାର ଛାଇ ନାମକ ଏକ ଫିଲ୍ମ ବି ପ୍ରସ୍ତୁତ ହୋଇଥିଲା, ଯାହାକୁ ଦର୍ଶକମାନେ ବେଶ୍ ପ୍ରଶଂସା କରିଥିଲେ। ରୁଷିଆର ପ୍ରସିଦ୍ଧ ଲୋକକଥାକୁ ନେଇ ଇଂରାଜୀରୁ ଓଡ଼ିଆକୁ ଅନୁବାଦ କରିଥିଲେ। ବୀଣାପାଣି ମହାନ୍ତି 3 ଉପନ୍ୟାସ ଓ 16 ଅଧିକ କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି। ସେହିଭଳି କିଛି ପତ୍ରିକାର ସମ୍ପାଦନ ଦାୟିତ୍ୱରେ ବି ଥିଲେ। ସେ ବୀଣାପାଣିଙ୍କ ବାସଭବନରୁ ଆମ ପ୍ରତିନିଧି ସତ୍ୟରଞ୍ଜନ ଯୋଡ଼ିଛନ୍ତି। ଶକ୍ତି, ଯେମିତିକି ଗତକାଲି ବୀଣାପାଣିଙ୍କର ଦେହାନ୍ତ ହୋଇଛି, ତେବେ ଆଜି ସକାଳ 10:30 ସମୟରେ ସତୀଚୌରାରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ହେବ। ତେବେ ଶେଷ ଦର୍ଶନ ପାଇଁ କେମିତି ଭିଡ଼ ଆପଣ ଦେଖୁଛନ୍ତି ସେଠାରେ? ଲିପି, ଦେଖନ୍ତୁ, ଯାହା ଆପଣ ତାଙ୍କ ଜୀବନର ଯେଉଁ ସବୁ କାହାଣୀକୁ ନେଇ ଯାହା ଆପଣ କହୁଥିଲେ, ବିଶିଷ୍ଟ ସାରସ୍ୱତ ସାଧିକା, ବିଶିଷ୍ଟ ସାହିତ୍ୟିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି ଆଉ ନାହାନ୍ତି। ଆମେ ତାଙ୍କ ବାସଭବନରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛୁ। ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ଚିରନିଦ୍ରାରେ ଶୋଇଯାଇଛନ୍ତି ବିଶିଷ୍ଟ ସାରସ୍ୱତ ସାଧିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ଗତକାଲି ତାଙ୍କର 9:00 ସମୟରେ ପରଲୋକ ଘଟିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି ତାଙ୍କ ବାସଭବନର ଦୃଶ୍ୟ। ଏବଂ ବିଶେଷ କରି ତାଙ୍କର ଗାଥା, ତାଙ୍କର ଜୀବନ କାହାଣୀକୁ ଯେତେ ବଖାଣିଲେ ମଧ୍ୟ କମ୍ ହେବ, କାରଣ ସେ ଯେଉଁ କୀର୍ତ୍ତି, ସେ ଯେଉଁ ଯଶ ଏବଂ ସେ ଯେଉଁ ପ୍ରଖ୍ୟାତି ଲାଭ କରି ଯାଇଛନ୍ତି, ତାହା ଚିରଦିନ ଧରି ଓଡ଼ିଶା ସାହିତ୍ୟ ଜଗତ ଏବଂ ଓଡ଼ିଶାରେ ମଧ୍ୟ ତାଙ୍କର ଯେଉଁ ସୁନାମ ରହିଛି, ତାହା ଚିରଦିନ ପାଇଁ ରହିବ। କାରଣ ତାଙ୍କର ଯେଉଁ କାଳଜୟୀ ସାହିତ୍ୟ ସେ ରଚନା କରିଯାଇଛନ୍ତି, ତାହା ସବୁଦିନ ପାଇଁ ତାଙ୍କୁ ଅମର କରି ରଖିବ। ଏବଂ ବିଶେଷ କରି ଯାହା ଆପଣ କହୁଥିଲେ, ତାଙ୍କର ଯେଉଁ ପାଟଦେଇ ବହି, ଯେଉଁଥିପାଇଁ ସେ ପଦ୍ମଶ୍ରୀ ମଧ୍ୟ ପୁରସ୍କାରରେ ସମ୍ମାନିତ ହୋଇଥିଲା, ଏବଂ ଅନ୍ୟ ବହୁତ ବହି ରହିଛି ତାଙ୍କର, ବିଶେଷ କରି ସବୁଜ ଅରଣ୍ୟ କୁହନ୍ତୁ ଏବଂ ଅନେକ ବହି ତାଙ୍କର ରହିଛି। ଆପଣ ଦେଖୁଛନ୍ତି ତାଙ୍କ ଘରେ ତାଙ୍କର ବହିର ଗ୍ରନ୍ଥ ରହିଛି, ତାଙ୍କର ଏସବୁ ତାଙ୍କ ଲାଇବ୍ରେରୀରେ ସାହିତ୍ୟ ହୋଇକି ଆଜି ମଧ୍ୟ ରହିଛି। ବିଭିନ୍ନ ସମୟରେ ମଧ୍ୟ ଯେଉଁ ସାହିତ୍ୟିକମାନେ ଆସନ୍ତି ତାଙ୍କ ଘରେ, ବିଭିନ୍ନ ବହି ତାଙ୍କର ପଢ଼ନ୍ତି, ବହି ଦେଖିବାକୁ ପାଆନ୍ତି ଏବଂ ଦେଖୁଛନ୍ତି ବିଭିନ୍ନ ସମ୍ମାନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ବିଶେଷ କରି ପଦ୍ମଶ୍ରୀ ସମ୍ମାନ କୁହନ୍ତୁ, ସାହିତ୍ୟ ଏକାଡେମୀ ସମ୍ମାନ କୁହନ୍ତୁ, ଶାରଳା ସମ୍ମାନ କୁହନ୍ତୁ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ କୁହନ୍ତୁ, ଅନେକ ସମ୍ମାନ ସେ ଲାଭ କରିଛନ୍ତି ଜୀବନରେ। ଏବଂ ବଡ଼ କଥା ହେଉଛି, ଜୀବନରେ ମଧ୍ୟ ସେ ଅବିବାହିତ ରହିଥିଲେ, କାରଣ ସାହିତ୍ୟ ରଚନା କରୁ କରୁ ସେ ମଧ୍ୟ ନିଜ ଜୀବନର ଶେଷ ପାହାଜରେ ମଧ୍ୟ ଯେତେବେଳେ ପହଞ୍ଚିଥିଲେ, କିନ୍ତୁ ଶେଷରେ ସେ ଅବିବାହିତ ରହିଯାଇଥିଲେ। ସମସ୍ତଙ୍କ କଥା ବୁଝୁଥିଲେ, ଘର ପରିବାରକୁ ନିଜେ ସେ ଚଳାଉଥିଲେ, ସମସ୍ତଙ୍କ କଥା ବୁଝୁଥିଲେ ଏବଂ ନିଜେ ମଧ୍ୟ ସେ ଅବିବାହିତ ରହିଯାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ବୀଣାପାଣି ମହାନ୍ତି ତାଙ୍କ ସାହିତ୍ୟ ରଚନାରେ ନାରୀ ଜୀବନର ସଂଘର୍ଷ କଥାକୁ ବେଶୀ ଉପସ୍ଥାପନ କରୁଥିଲେ। ନାରୀ ସଂଘର୍ଷର କାହାଣୀ, ନାରୀ ଯେଉଁ ସଂଘର୍ଷ ସଫଳତାର କାହାଣୀକୁ ସେ ବେଶୀ ଉପସ୍ଥାପନ କରୁଥିଲେ ଏବଂ ନାରୀ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ, ନାରୀ କିଭଳି ସଶକ୍ତିକରଣର ଯାତ୍ରାରେ ସାମିଲ ହୋଇପାରିବ,
ତାହାକୁ ସେ ତାଙ୍କ ସାହିତ୍ୟ ରଚନାରେ ବେଶୀ ଉପସ୍ଥାପନ କରୁଥିଲେ। ଏବେ ଯାହାକୁ ନେଇ ସାହିତ୍ୟିକ କୁହନ୍ତୁ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସାର ପାତ୍ର ବୋଲି କୁହାଯାଉଥିଲା। ଏବଂ ଦେଖନ୍ତୁ ଆପଣ ବୀଣାପାଣି ମହାନ୍ତିଙ୍କର ପୁରୁଣା ଦିନର ଇଏ ହେଉଛି ଫଟୋଚିତ୍ର, ଯାହା ବର୍ତ୍ତମାନ ସମୟରେ ତାଙ୍କ ବାସଭବନରେ ମଧ୍ୟ ଏବେ ବି ସାଇତି ହୋଇକି ରହିଛି। ଏବଂ ବୀଣାପାଣି ମହାନ୍ତି କେବଳ ସାହିତ୍ୟର ସ୍ରଷ୍ଟା ନଥିଲେ, ସେ ଅନେକ ଗଳ୍ପ ଅନେକ ଉପନ୍ୟାସ ମଧ୍ୟ ରଚନା କରି ଯାଇଛନ୍ତି, ଯାହା କାଳଜାୟୀ ସାହିତ୍ୟ ଭାବରେ ବର୍ତ୍ତମାନ ମଧ୍ୟ ପରିଗଣିତ ହେଉଛି। ଏବଂ ଦୀର୍ଘ ଦିନ ଧରି ଏବଂ ଚିରଦିନ ଧରି ମଧ୍ୟ ତାଙ୍କୁ ତାଙ୍କର ଯେଉଁ ସାହିତ୍ୟ ଅମର କରି ରଖିବା ଆପଣ ଦେଖୁଛନ୍ତି। ବିଭିନ୍ନ ପୁସ୍ତକ ଯାହାର ଯେତେ ବଖାଣିଲେ ମଧ୍ୟ କମ୍ ହେବ, ଏବଂ ଯେଉଁ ସମ୍ମାନ ସେ ଲାଭ କରୁଛନ୍ତି ତାଙ୍କ ଜୀବନରେ ତାହା ମଧ୍ୟ ତାଙ୍କୁ ଚିରଦିନ ଅମର କରି ରଖିବ। ଏବଂ ଗତକାଲି ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ, ଇଏ ବିଶିଷ୍ଟ ସାହିତ୍ୟିକ ସାଧକ ବୀଣାପାଣି ମହାନ୍ତି କେବଳ କଟକ ନୁହଁ, କେବଳ ଓଡ଼ିଶା ନୁହଁ, ସାରା ଭାରତରେ ମଧ୍ୟ ସୁଖ୍ୟାତି ଲାଭ କରିଥିଲେ। ଏବଂ ବିଶେଷ କରି କଟକକୁ ସେ ଅଧିକ ଭଲ ପାଉଥିଲେ, ଯେହେତୁ କଟକରେ ତାଙ୍କର ଜନ୍ମ ମଧ୍ୟ ହୋଇଛି, ସେ କଟକରୁ ଅଧିକ ଭଲ ପାଉଥିଲେ। ଏବଂ କଟକରେ ନିଜ କର୍ମଜୀବନ ଆରମ୍ଭ କରିଥିଲେ ଏବଂ ରେଭେନ୍ସାର ପାଠ ପଢ଼ି ବାଲେଶ୍ୱର କଲେଜରେ ସେ ଅର୍ଥନୀତିର ଅଧ୍ୟାପନା କରିଥିଲେ ଏବଂ ସେଠି ସେ ପଢ଼ାଉଥିଲେ। ଏବଂ ବିଶେଷ କରି ବହୁ କଲେଜରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି, ଏବଂ ଯାହା ତାଙ୍କର ଜୀବନ ମଧ୍ୟ ରହିଛି ସାହିତ୍ୟରେ ତାଙ୍କ ଜୀବନକୁ ସେ ଉତ୍ସର୍ଗୀକୃତ କରିଥିଲେ। ଏବଂ ଆଜି ତାଙ୍କର ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି, ଏବଂ ପାଖାପାଖି ଦିନ 10 ବେଳେ କଟକ ସତୀ ଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯିବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ଜିଲ୍ଲାପାଳ କୁହନ୍ତୁ ବିଭିନ୍ନ ଅଧିକାରୀ ଆସିକି ଉପସ୍ଥିତ ହେବେ, ଏବଂ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ବାସଭବନରେ ଭିଡ଼ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲା। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଆପଣ ଯାହା କହୁଥିଲେ ଯେ 10 ସମୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଧନ୍ୟବାଦ ଶକ୍ତି ଆପଣଙ୍କର ତମାମ ସୂଚନା ପାଇଁ।